ପିଲାମାନେ କେମିତି ଅଛ? ବହୁତ ଭଲ ଅଛ ନା? ମୁଁ ଆଜି ନେଇ ଆସିଛି ଏ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ଇଂଲିଶ ବହିରେ ଥିବା ପ୍ରଥମ ବିଷୟ ଯେଉଁଟା ଲେସନ୍ 1 ରହିଛି କାଇଟ୍ ଚାପ୍ଟର। ତ କାଇଟ୍ ଚାପ୍ଟର ଦେଖନ୍ତୁ ଦୁଇଟି ପିକ୍ଚର ଦେଇଛି ଫାର୍ଷ୍ଟ ପେଜ୍ରେ। ତ ଯେଉଁ ଦୁଇଟି ପିକ୍ଚର ଦେଇଛି ଫାର୍ଷ୍ଟ ପିକ୍ଚରରେ କ'ଣ ଦେଖୁଛନ୍ତି ପିଲାମାନେ? ତ ପ୍ରଥମ ପିକ୍ଚର ଦେଇଛି କି ଗୋଟେ ଗୁଡ଼ି ତଳେ ପଡ଼ି ରହିଛି, ଠିକ୍ ଅଛି। ତ ସେକେଣ୍ଡ ଚାପ୍ଟର ଯେଉଁ ପିକ୍ଚର ରହିଛି ଯେଉଁଟା କ'ଣ ହେଇଛି ନା ପିଲାଟି ଗୁଡ଼ି ଆକାଶରେ ଉଡ଼ଉଛି। ତ ଦୁଇଟି ଯେଉଁ ଅବସ୍ଥା ଆମେ ଗୁଡ଼ିରେ ଦେଖୁଛେ ତ ସେଇ ଦୁଇଟାକୁ ନେଇକି ଆମର ଏ ସବଜେକ୍ଟ କାଇଟ୍, ଠିକ୍ ଅଛି। ତ ମୁଁ ପଢ଼ୁଛି ଏ କାଇଟ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଫାର୍ଷ୍ଟ ଦେଖୁଛନ୍ତି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏ କାଇଟ୍ ଅନ୍ ଦ ଗ୍ରାଉଣ୍ଡ ଇଜ୍ ଜଷ୍ଟ ପେପର୍ ଆଣ୍ଡ ଷ୍ଟ୍ରିଙ୍ଗ, ବଟ୍ ଅପ୍ ଇନ୍ ଦ ଏୟାର ଇଟ୍ ୱିଲ୍ ଡ୍ୟାନ୍ସ ଆଣ୍ଡ ସିଙ୍ଗ। ବୁଝିଲା ପିଲାମାନେ? ବୁଝିଲା ପିଲାମାନେ? ଏ କାଇଟ୍ ଅନ୍ ଦ ଗ୍ରାଉଣ୍ଡ, ଭୂମି ଉପରେ ଗୋଟେ ଗୁଡ଼ି ପଡ଼ି ରହିଛି, ଠିକ୍ ଅଛି। ଇ ଜଷ୍ଟ ପେପର୍ ଆଣ୍ଡ ଷ୍ଟ୍ରିଙ୍ଗ, କେବଳ କାଗଜ ଏବଂ ସୂତା ହୋଇ ଏଠି ପଡ଼ି ରହିଛି। ବଟ୍ ଅପ୍ ଇନ୍ ଦ ଏୟାର, କିନ୍ତୁ ଆକାଶରେ ଉଡ଼ୁଥିବା ସମୟରେ କ'ଣ ହେଇଛି ନା ଇଟ୍ ୱିଲ୍ ଡ୍ୟାନ୍ସ ଆଣ୍ଡ ସିଙ୍ଗ, ଏ ଗୁଡ଼ିଟି କ'ଣ କରୁଛି? ନାଚୁଛି ଏବଂ ଗାଉଛି। ଏ କାଇଟ୍ ଇନ୍ ଦ ଏୟାର ୱିଲ୍ ଡ୍ୟାନ୍ସ ଆଣ୍ଡ କେପର, ଗୁଡ଼ିଟି କ'ଣ କରୁଛି? ଯେତେବେଳେ ପବନରେ କ'ଣ କରୁଛି ନା ଅଛି ବା ଉଡ଼ୁଛି, ତ ୱିଲ୍ ଡ୍ୟାନ୍ସ ଆଣ୍ଡ କେପର, ଖୁସିରେ ନାଚୁଛି ଏବଂ ଖେଳୁଛି। ବଟ୍ ବ୍ୟାକ୍ ଅନ୍ ଦ ଗ୍ରାଉଣ୍ଡ, କିନ୍ତୁ ପୁଣି ଭୂମି ଉପରକୁ ଯେତେବେଳେ ଫେରି ଆସୁଛି, ଇ ଜଷ୍ଟ ଷ୍ଟ୍ରିଙ୍ଗ ଆଣ୍ଡ ପେପର, ଏହା କେବଳ ସୂତା ଏବଂ କାଗଜ ହୋଇ ରହିଛି। ବୁଝିଲା? ତ ଏଇ କାଇଟ୍ ଚାପ୍ଟରରେ ଦୁଇଟା ପିକ୍ଚର ଦେଇଛି। ବୁଝିପାରିଲେ ପିଲାମାନେ? ତ ଏହି କବିତାଟି ଗୁଡ଼ିକର ଦୁଇଟି ଭିନ୍ନ ଅବସ୍ଥା ବିଷୟରେ ବର୍ଣ୍ଣନା କରିଅଛି। ଗୋଟିଟି ଯେତେବେଳେ ଗୁଡ଼ି ଆମର ଯେତେବେଳେ ଭୂମି ଉପରେ ପଡ଼ି ରହିଛି ତ କାଗଜ ଏବଂ ସୂତା ହୋଇ ପଡ଼ି ରହିଛି, ଯାହାର କିଛି ମୂଲ୍ୟ ହିଁ ନାହିଁ, ଜୀବନ ନାହିଁ। କିନ୍ତୁ ଯେତେବେଳେ ଗୁଡ଼ିଟି ଆକାଶରେ ଉଡ଼ୁଛି ତ ଜୀବନ୍ତ ହୋଇ ଉଠୁଛି। ବୁଝିହେଲା? ତ ପବନରେ ଗୁଡ଼ିଟି କ'ଣ କରୁଛି ନା ଖୁସିରେ ନାଚୁଛି। ଗୁଡ଼ିଟି ଆକାଶରେ ନାଚେ, ଗାଏ, ଖୁସିରେ ମଧ୍ୟ ଖେଳେ। ମାତ୍ର ଯେତେବେଳେ ଏହା ଭୂମି ଉପରେ ଓହ୍ଲାଇ ଆସେ ବା ପଡ଼ି ରହେ, ଛିଣ୍ଡି ଖସି ପଡ଼େ ତଳକୁ, ଏହା ପୁଣି ନିର୍ଜୀବ ହୋଇଯାଏ। ବୁଝିହେଲା? କେବଳ କାଗଜ ଆଉ ସୂତା ହୋଇ ପଡ଼ିଯାଏ। ହେଲା? ତ ଏ କାଇଟ୍ ଚାପ୍ଟରରେ ଏହା ପରେ ନେକ୍ସଟ ଭିଡ଼ିଓ, ତ ପିଲାମାନେ ନେକ୍ସଟ ଭିଡ଼ିଓ ନେଇ ଆସିବି ତୁମମାନଙ୍କ ପାଇଁ କାଇଟ୍ ଚାପ୍ଟର କ୍ୱେଶ୍ଚନ୍ ଆନ୍ସର୍, ଠିକ୍ ଅଛି।